ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel। ତ ଗୋଟେ ଜିନିଷ ହେଉଛି କି ମୁଁ ବି ଆପଣଙ୍କ ଭଳି ଛୁଆବେଳେ ଦୁଷ୍ଟ ହେଉଥିଲି। ସମସ୍ତେ ଛୁଆବେଳେ ଦୁଷ୍ଟ ହୁଅନ୍ତି। କିଏ ଆଜ୍ଞା ହୁଅନ୍ତିନି ଦୁଷ୍ଟ? ପୁଅ ହେଉ କିମ୍ବା ଝିଅ ହେଉ କି ଯାହା ଅବସ୍ଥାରେ ଯିଏ ଛୁଆବେଳେ ଥିବ, ସିଏ ଦୁଷ୍ଟ ହୁଅନ୍ତି ଆଜ୍ଞା। ଠିକ୍ ଅଛି। ମୁଁ ବି ଆଜ୍ଞା ବହୁତ ଦୁଷ୍ଟ ହେଉଥିଲି। ଏବେ ବି ଦୁଷ୍ଟ ହେଉଛି, କିନ୍ତୁ ମୋ ବାପ ଘରେ, ଶାଶୁ ଘରେ ନୁହେଁ। ଠିକ୍ ଅଛି। କାରଣ ଝିଅଟି ସବୁବେଳେ ବାପା ମାଆଙ୍କ ଆଗରେ ଛୋଟ ପିଲା। ସେଇଥିପାଇଁ ସେ ତା ବାପା ମାଆଙ୍କ ପାଖରେ ହିଁ ଦୁଷ୍ଟ ହୁଏ। ସେ ଯେବେ ଆସେ, ତା'ର ଅଳି ଅଝଟ ସବୁକୁ ବାପା ମା' ପୂରଣ କରନ୍ତି। ସେଥିପାଇଁ ତ ଆମେ କେବେ ତାଙ୍କ ମନରେ କେବେ ଆମେ କଷ୍ଟ ଦେବାକୁ ଚାହୁଁନୁ। ଏମିତି ପିଲା ଅଛନ୍ତି, ବାପା ମାଆଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ସମ୍ମାନ କରୁଛନ୍ତି। ଠିକ୍ ଅଛି। କାରଣ ସେ ସେଇଟାକୁ ବୁଝିଛନ୍ତି, ଭଲ ପାଇବା ମାନେ କ'ଣ ସେଇଟା ଜାଣିଛନ୍ତି। ସେଇଥିପାଇଁ ତାଙ୍କ ମନରେ ଆମେ କେବେ କଷ୍ଟ ଦେବାନି। କାରଣ ଦୁନିଆରେ ବହୁତ ଲୋକ ଅଛନ୍ତି, ଯିଏକି ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି। ତ ସେ ପାପର ଭାଗିଦାରୀ ଆପଣମାନେ ହୁଅନ୍ତୁନି। ଆମମାନଙ୍କୁ, ଆମେ ଆଜି ଅଛେ, କାଲି ନଥିବା। ଠିକ୍ ଅଛି। ତ ଯେତିକି ଦିନ ଅଛେ, ଆମେ ତାଙ୍କୁ ଭଲ ପାଇବା। କାରଣ ସେମାନେ ଆମକୁ ତ ତାଙ୍କର ପୁଅ ଝିଅ ଭଳି, ମାନେ ପୁଅ ଝିଅ ଜନ୍ମ କରିଛନ୍ତି ବୋଲି ସେମାନଙ୍କୁ ଏତେ ଶିକ୍ଷା ଦେଇଛନ୍ତି, ଏତେ ଭଲ ପାଠ ପଢ଼ିଛନ୍ତି, ଏତେ ଭଲ ମାନେ ଆଜି କ'ଣ ଚାକିରି କ୍ଷେତ୍ରରେ ବି ଆମକୁ ତାଙ୍କ ପାଇଁ ଆମେ ଚାକିରି ଫାକିରି କରିପାରୁଛୁ। ସେମାନଙ୍କୁ ଲାଷ୍ଟକୁ ବିବାହ କରିକି ବି ଛାଡ଼ୁଛନ୍ତି। ଠିକ୍ ଅଛି। ତ ତାଙ୍କଠାରୁ ବଳିକି ପୁଣ୍ୟ କାମ ଆଉ କିଏ କରିପାରେ? ସେଇଥିପାଇଁ ଜୀବନରେ ତାଙ୍କୁ କେବେ ଆମେ ଭୁଲିବାନି। ରହିଲି, ନମସ୍କାର।